ଲୋକଙ୍କୁ ଭୟଭୀତ କରୁଛି ଜଙ୍ଗଲୀ ହାତୀପଲ। ଗାଁ ଭିତରେ ହାତୀପଲକୁ ଦେଖି ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ଜଙ୍ଗଲୀ ହାତୀ ଏବେ ଖାଦ୍ୟ ପାଇଁ ଗାଁ ମୁହାଁ ହୋଇଛନ୍ତି। ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଲୋକଙ୍କ ଜୀବନ ନେଉଥିବାର ଘଟଣା ସାମ୍ନାକୁ ଆସୁଛି। ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ନିକଟରେ କିଛି ଦିନ ପୂର୍ବରୁ ବଣୁଆ ଦନ୍ତା ହାତୀ ରକ୍ତମୁଖା ହୋଇ ଆତଙ୍କ ଖେଳାଇଥିବା ବେଳେ ଗାଁ ନିକଟରେ ହାତୀ ପଲକୁ ଦେଖି ଜୀବନ ବିକଳରେ ପରିବାର ଧରି ଗାଁ ଛାଡ଼ୁଛନ୍ତି ଲୋକେ। ସୂଚନା ଅନୁସାରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବନଖଣ୍ଡ ଅଧୀନ ବେଲପାଳ ଅଞ୍ଚଳରେ। ହାତୀ ପଲକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇ ଘର ଛାଡ଼ି ସୁରକ୍ଷିତ ଜାଗାକୁ ଚାଲିଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଉଦଳା ବନ ବିଭାଗ ରାତ୍ର ସମୟରେ ଏକ ବଣୁଆ ଦନ୍ତା ହାତୀକୁ ଠାବ କରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଲୋକମାନେ ତିନୋଟି ହାତୀ ଦେଖିଥିବା କଥା କହିଛନ୍ତି। ହାତୀ ଆମେ ଦେଖିଲୁ ସକାଳେ ପାହାନ୍ତିଆ ଟିକେ ଜାଲ ପକେଇତେ ନଦୀକୁ ଯାଇଥିଲୁ। ଯାଇକି ସେମାନେ ଭୋର ଅନ୍ଧାରୁ ସେମାନେ ସିଆଡ଼ୁ ତଳୁଆଡ଼ୁ ଉଠି ଉଠି ଆସୁଥିଲେ। ହଠାତ୍ ଆମ ସାମ୍ନାସାମ୍ନି ହୋଇଗଲା, ଯେତେବେଳେ ଆମେ ଦୌଡ଼ିକି ପଳେଇ ଆସିଲୁ ହାତୀ ସେ ଜାଲ ଫାଲ ଛାଡ଼ିକି ସେଇଆଡ଼େ ଆମେ ପଳେଇ ଆସିଲୁ ଘରକୁ। କେମିତି ହାତୀ ଦେଖିଲେ? ମୁଁ ଦେଖିନି, ଜାଣିନି, ପୁରା କହୁଛି ଏଇଠି ପୁରା ପହଞ୍ଚି ଗୋଟେ ପିଲାଟା ହାତୀ ଡାଳ କଦଳୀ ଡାଳଟା ଖାଉଡ଼ କରି ଭାଙ୍ଗିଲା ବେଳକୁ ସେ ଛୁଆଟା ସେଇ କଣ୍ଟା ନଟା ଦେଖ ସେ ପାରୁ ପଡ଼ିଲା ପା ଦେଇକି ସେଇଆଡ଼େ ଯାଇଥିଲେ। ସେଆଡ଼ୁ ଆସିକି ଇଆଡ଼େ ଗଲେ କହୁଛନ୍ତି ଫେର ସେଠି ଅଛନ୍ତି। ଉଦଳା ବନ ବିଭାଗ ତରଫରୁ ହାତୀ ପଲକୁ ସୁରକ୍ଷା ଦେବା ପାଇଁ ହାତୀ ରହିଥିବା ସ୍ଥାନରେ ଜଗି ରହି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସୂଚନା ଦେଉଛନ୍ତି। ଏହିପରି ବିଭାଗ ତରଫରୁ ଆଖପାଖ ଗ୍ରାମମାନଙ୍କରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ଏହି ହାତୀପଲ ବାଲେଶ୍ୱର କୁଲଡିହା ଅଭୟାରଣ୍ୟରୁ ଆସିଥାଇ ପାରନ୍ତି ବୋଲି ଉଦଳା ରେଞ୍ଜର ହାତୀର ଗତିବିଧିକୁ ନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ହାତୀପଲ ଗ୍ରାମ ନିକଟ କିଛି ଚାଷଜମି ଏବଂ କଦଳୀ ବାଡ଼ିରେ ପଶି ବ୍ୟାପକ ନଷ୍ଟ କରିଥିବା ବେଳେ ବିଭାଗ ତରଫରୁ ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଲକ୍ଷ୍ମୀ ଆସୁଛନ୍ତି ଆଉ, ଲକ୍ଷ୍ମୀ ସାର ଆସୁଛନ୍ତି ଆଉ, ଯେମିତି କାହାର ଅଘଟଣ କିଛି ନ ଘଟୁ। ଏଇ ଯୋଉ ସେ ଯୋଉ ହଉଛି ଘଟଣା, ଯେମିତି ଆସୁଛନ୍ତି ସେମିତି ପଳେଇ ଯାଆନ୍ତୁ ଆଉ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।